ଭତ୍ତାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଗାଁରେ କୌଣସି ଲୋକଙ୍କୁ ମିଳୁନି ଆବାସ ଗୃହ। ପରପିଣ୍ଡାରେ ଜୀବନ ବିତାଉଛନ୍ତି ବୃଦ୍ଧ ବୃଦ୍ଧା। ମାଲକାନଗିରି ଖୈରପୁଟ ବ୍ଲକ ସଦର ପଞ୍ଚାୟତର ମାଝିଗୁଡ଼ା ଗାଁର କରୁଣ ଦୃଶ୍ୟ। ଗାଁରେ ଝଡ଼ିଆ ସମ୍ପ୍ରଦାୟର 40 ପରିବାର ଦୀର୍ଘ ବର୍ଷ ଧରି ଝାଟିମାଟି କୁଡ଼ିଆରେ ରହି ଆସୁଛନ୍ତି। ଜୀବିକା କହିଲେ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ ନକଲେ ପରିବାରରେ ଚୁଲି ଜଳେନି। ହେଲେ ଏମାନଙ୍କ ଭାଗ୍ୟରେ ଆବାସ ଗୃହଟିଏ ହେଲା ନାହିଁ। ଅଧିକାଂଶ ବୃଦ୍ଧ ବୃଦ୍ଧାଙ୍କ ରାତି ଗଛ ମୂଳେ ଏବଂ ପରପିଣ୍ଡାରେ ବିତୁଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ୁନି। ତାଙ୍କୁ ପତା ନା ଧରି ହବ ମିଳୁନା। ଆଚ୍ଛା ଆଚ୍ଛା, ହେଲେ ଏବେ ସେ ଭୋଟ ପାଇଁ ଆଇଲେ କ'ଣ କହୁଛ? ତାଙ୍କୁ କ'ଣ କହୁଛ? ଆମର ଭାଇ ବୋଉ ସବୁ ମିଶିକି ଦେବା ନାହିଁ, ଦେବୁ ନାହିଁ। ଆଉ ଆମକୁ କ'ଣ ଦେବୁ ନାହିଁ? ଆଉ ମୂଲ୍ୟ ରହୁ ନାହିଁ ତମ ନା, ଭୋଟ ଦେଲେ ଆଉ କିଛି ମୂଲ୍ୟ ନାହିଁ। ଆଉ କ'ଣ ଦେବୁ? ପତା ପାଇଲେ ମିଳେ ନାହିଁ କି କାଇ କଲନି ଘର ଗୋଟେ ଆସେ ନାହିଁ। ଏନ୍ତାରେ ଘରି ଅବତାରେ ଆସୁ ଆମେ ଜାଟି ନାହିଁ, କାହାକୁ ମିଶା ଘର ମିଳେ ନାହିଁ। ଘର ଆଇଲାଟା ସବୁ କ୍ୟାନ୍ସଲ ହେଇଗଲାନି। ତମ ସବୁ ଲୋକ ଦରା ଲୋକ ବଇଲାନି, ନ ଦେଲାନି ଆରି କାଇଟା ଖୁସୁଆରି ସେମିତି ଚଳୁଛ? ସେମିତି ତ ବସଲୁନି ଆରି, କାଟାନ ବିକା କାଇ କାଇଟାନ ବିକା କରି କରି ତ ଜିଲୁନି ଆରି। ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା, ହେଲେ କେଉଁ ଗୋଟିଏ ବି ମାଝିଗୁଡ଼ା ଗାଁରେ ପହଞ୍ଚୁ ନାହିଁ। ଗାଁର 15 ଜଣ ବୃଦ୍ଧା ବୃଦ୍ଧ ଏବଂ 5 ଜଣ ବିଧବା ରହୁଛନ୍ତି। ସେମାନଙ୍କ ଶେଷ ସମୟ ଆସିଲାଣି, କିନ୍ତୁ ଭତ୍ତା ମିଳିନାହିଁ। ବିଡିଓଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ଶୁଣିବାକୁ କେହି ନାହିଁ। ଯଦି ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ସାମିଲ ନ କରେ, ତେବେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ରାଣ୍ଡିମନକୁ ମିଳେ ନାହିଁ, ଡରା ଡରି ମିଳେ ନାହିଁ। ଆରେ ଏତେ ଗରମନ ମିଶା ହେଲେ କ୍ୟାନ୍ସଲ ହେଇଗଲାନି, ଆସେ ନାହିଁ। ତହସିଲଦାର ଲଗାଲେ ସାର୍ଟିଫିକେଟ୍ ମିଳେ ନାହିଁ। ଏ ଭୋଟ ପାଇଁ ଆଇଲେ ମିଶା ସେମାନ ମୁଇଁ ଦେବି ବୋଇଲାନି, ପଛେ ଜିତିଲା ପଛେ ସେମାନ ଦେବତ ନାହିଁ। ଆମର ଗାଁ ଡଗରା ଡଗରି ମାନେ ଏତେ ଲଗାଛ ତ କାହାକେ ମିଶା ଡଗରା ଡଗରି ଡାବୁ ମିଳେ ନାହିଁ। କନ୍ଦି ମନା ଚତ ସେ କନ୍ଦା ଚତ ଏତେ ଲଗା ଚତ କିନା କାହା ଡଗରା ଡଗରି ଡାବୁ ମିଳେ ନାହିଁ କି କାହାକେ ବୋଲ ବାବରେ କଲନି ଘର ମିଳେ ନାହିଁ। ଏବେ କହିଲାଣି ଡଗରା ଡଗରି ମନ ଭୋଟ ଦେବାଇବେ, ଏବେ ଭୋଟ ଦିଆ ବୋଲିକରି କେତେ ଲଗାଇବେ? ଏବେ ଆମେ ଭୋଟ ନ ଦେଉ, ଆମକୁ ତ ଡାବୁ କାଶୁ ମିଳେ ନାହିଁ, ଡଗରା ଡଗରି ଡାବୁ ମିଳେ ନାହିଁ, ଆର କାହିଁକି ନାହିଁ ବୋଲିକରି କହିଲାଣି। ମାଝିଗୁଡ଼ା ଗାଁକୁ ଦେଖିଲେ ପ୍ରଶ୍ନ ଆସୁଛି, ସରକାରୀ ଯୋଜନା କାହା ପାଇଁ? କେବେ ଗାଁର ବୃଦ୍ଧ ବୃଦ୍ଧାଙ୍କୁ ମିଳିବ ଭତ୍ତା? ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।